ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ କେମିତି ଅଛି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ମୋର କେମିତି ଅଛି ଆଉ ଦିନଯାକ ମୋର କେମିତି କ'ଣ କଟୁଛି। ଯଦି ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥାଏ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ତ ସବୁ ଦେଖୁଛି, ଯେଉଁମାନେ ବି ଦେଖୁଥିବେ ମୋ ଭିଡ଼ିଓ ସବୁଦିନ, ଯେଉଁମାନେ ବି ଦେଖୁଥିବେ ସେମାନେ ସବୁ ଜାଣିପାରୁଥିବେ ମୋ କୁକୁ କେମିତି କ'ଣ ଫେସ୍ କରୁଛି, କ'ଣ କରୁଛି, କ'ଣ ନାହିଁ, ମୋର କେମିତି କ'ଣ ଦିନ ଯାଉଛି। ତ ଆପଣମାନେ ବି ଜାଣିଛନ୍ତି, ତ ଆଜିକି ଆମର ତିନି ଦିନ ହୋଇଗଲା ଖୁଡ଼ି ଶାଶୁଙ୍କର ଡେଥ୍ ହେବା, ତିନି ଦିନ ଆଜିକି ହୋଇଗଲା। କାଲି ଆମର କଷା ଭାତ ଯେଉଁଟା ରାତିରେ ଖାଆନ୍ତି ନା, ମୁଁ ଆପଣମାନଙ୍କୁ ସେଦିନ ପକାଇଛି, ଆପଣମାନେ ଦେଖିଥିବେ। ତ କାଲି ଆମର କଂସା ଭାତ ରାତିରେ ଖିଆ ସରିଛି, ଆଜି ସକାଳୁ ଉଠି ଗାଧା ପାଧା କରିକି ମୁଣ୍ଡ ଫୁଣ୍ଡ ମୁଁ ମୁଣ୍ଡଟା ସେମିତି ପାଣି ଢାଲି ଦେଲି, ମୁଣ୍ଡରେ ପାଣି ପାଣି ଢାଲି ଦେଇକି ଗୋର ମୋର ଗାଧୋଇ ପଡ଼ୁଛୁ। ଭାଇନେ ତ ମାର୍କେଟ୍ ପଡ଼ିଛନ୍ତି, ଆଉ ଚାହା କରିକି ଆଗେ ବିସ୍କୁଟ୍ ଚାହା ଶାନ୍ତିରେ ଟିକିଏ ଖାଇଲୁ। ତ ମୁଁ ଆକ୍ଚୁଆଲି ଚାହାରେ କିଛି ବି ପକାଏନି, ଖାଲି ଚାହା ପିଇଛି। ପୁରା ଭୋକିଲା ଅଛୁ ନା, ପହରଦିନ ରାତିରୁ ଭୋକିଲା ଅଛି, କାଲି ରାତିରେ ଖିଆ ହେଲା, ଦିନରେ କାଲି ଚୁଡ଼ା କଦଳୀ ସବୁ ଖାଉଛି। ତ ଚୁଡ଼ା ମୋତେ ଖାଇବାକୁ ଭଲ ଲାଗେ ନା, ସେଥିପାଇଁ ମୁଁ ଚୁଡ଼ା ପୁରା କିଛି ଖାଇଲି ନାହିଁ, ଖାଲି କଦଳୀ ଗୋଟେ ଖାଇଥିଲି। ଆଉ ରାତିରେ ଯାଇକି ଖାଇଲୁ, ରାତି ଦଶଟା ହୋଇଗଲା, ଖାଉ ଖାଉକୁ ଆମେ ସବୁ, ଆମର କହୁଥିଲି ନା ଆମର 100 ମେମ୍ବର, ତ 96 କି 97 ହେବେ ଏମିତି ମିଶିକି ଆମର 100 ଜଣ ମେମ୍ବର। ତ ସମସ୍ତେ ଖାଇ ପିଇକି ସାରିଲା ବେଳକୁ ଆମର ହୋଇଗଲା 10 ପାଖାପାଖି, ଆମେ ଖାଉ ଖାଉକା। ତ ଖାଇ ପିଇକି ଆସି ଶାନ୍ତିରେ ଟିକିଏ ଶୋଇପଡ଼ିଥିଲୁ, ଆଉ ସକାଳୁ ଉଠିକି ଗାଧା ପାଧା କରିକି ମୁଁ କହିଲି ଆଗେ ଟିକିଏ ଚାହା କରିବି, ତା'ପରେ ଯାଇ ରୋଷେଇ ଆସ ବ୍ୟବସ୍ଥା କରିବି। ଏବେ ମୁଁ ପାଣି ବସେଇ ନେଇଛି, ଭାତ ପାଣି, ତ ଇଣ୍ଡକ୍ସନ୍ ଦେଇରେ ଭାତ ରୋଷେଇ ହେବ। ତା'ପରେ କ'ଣ କ'ଣ ଭାବୁଛି କ'ଣ କରୁଛି ଆପଣମାନଙ୍କ ସହିତ ଦିନମାନେ ତ ମୁଁ ରହିଛି ବିତିକି, ପୁରା କେମିତି କ'ଣ କରୁଛି ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି, ଏମିତି ମୋ ସହିତ ଜଡ଼ିକି ଥାଆନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଢେର ସାରା ସିଂହ ସଦା ଭଲ ପାଏ ଆପଣମାନଙ୍କ ପାଇଁ ମୋ ମନରେ ଅଛି। ଯଦି ଭିଡ଼ିଓ ବନାଉଛି ସବୁଦିନ ଆପଣମାନଙ୍କ ପାଇଁ, ଡେଲି ଡେଲି ଭିଡ଼ିଓ ମୁଁ ଛାଡ଼ୁଛି, ଡେଲି ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଛାଡ଼ୁଛି, ତା'ମାନେ ମୋ ମନରେ କେତେ ସାରା ଭଲ ପାଏ ସିଂହ ସଦା ଅଛି, ଆପଣମାନେ ସେଇଠୁ ଫିଲ୍ କରିପାରୁଥିବେ, ଜାଣିପାରୁଥିବେ। ଆଉ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଏ ସିଂହ ସଦା କରୁଛନ୍ତି, କାରଣ ବହୁତ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ଢେର ସାରା ସିଂହ ସଦା ଭଲ ପାଇବା ମୋତେ ମିଳିଛି, ଏଇଟା ମୁଁ ଜାଣିଛି। ଆଉ ଏମିତି ମୋତେ ଭଲ ପାଉଥାନ୍ତୁ, ସିଂହ ସଦା କରିଥାନ୍ତୁ, ଜାଣନ୍ତୁ କେମିତି କ'ଣ ଦିନଟା ଆଜି କରୁଛି ଆପଣମାନଙ୍କୁ ଦେଖି ଦେଉଛି ମୁଁ। ଦେଖନ୍ତୁ ଏଇ ସଜନା ଶାଗ ଗଛଟା, ତ ଏଇ ଶାଗଟାକୁ ନା ଏବେ ପାରିକି ନେଇକି ବି ଭାଜିବି। ଆମର ନେଉଟିଆ ଶାଗ ଅଳ୍ପ ଆଉ ଛୁଞ୍ଚୁଣିଆ ଶାଗ ଅଳ୍ପ ଅଛି, ବିକ୍ରି ବାଲା ଆସିଥିଲା, ମୁଁ ତାଠୁ ରଖିଥିଲି, ସେ ଥୁଆ ହେଇଛି, ତା ଦେହରେ ମିଶାଇକି ଭାଜିଲେ ଭଲ ଲାଗିବ। ମୋର ଏଠି ଛୁଇଁ ଆଳୁ ମସଲା ଦେଇ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ରୋଷେଇ କରୁଛି, ତା'ପରେ ଆପଣମାନେ ମୋ ସହିତ ଡାଇରେକ୍ଟ କଥା ହେଇଯିବେ। ଦେଖନ୍ତୁ ଏଠି ମୋର ଛୁଇଁ ଆଳୁ ଆସି ହାତ, ଛୁଇଁ ଆଳୁ ମସଲା ଦେଇକି ଏଠି ମୁଁ ଭାଜି ନେଇଛି, ଦେଖନ୍ତୁ ଟିକିଏ ଝୋଳ ଟଷ୍ଟ ରଖିଛି ନହେଲେ ଭଲ ଲାଗିବନି, ଯେଉଁଠି ଡାଲମାଟା ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଏଠି ମୋର ଆଳୁ ସିଝା ଥୁଆ ହେଇଛି, ଟମାଟୋ ତେଲରେ ଭାଜି ଦେଇଛି, ଏଠି ଶାଗ ବି ଭାଜି ନେଇଛି, ଭାତ ତ ଅଲରେଡ଼ି କରିଦେଇଛି ଆପଣମାନଙ୍କୁ ଦେଖାଉଥିଲି। ଦେଖିଲି ସମ୍ପୂର୍ଣ୍ଣ ରୋଷେଇ ମୋର ପୁରା ଶେଷ ହେଲାଣି, ମୁଁ ବ୍ୟାକ୍ କ୍ୟାମେରା କରିକି ଏଇଥିପାଇଁ ଦେଖାଇଲି ଯେ କିଛି ଆମର ଭାଇ ଭଉଣୀମାନେ ଅଛନ୍ତି, କହୁଛନ୍ତି କ'ଣ କି ତୁମେ କ୍ୟାମେରାଟାକୁ ସବୁବେଳେ ହଲଉଛ କାହିଁକି, ପୁରା ଷ୍ଟ୍ରେଟ୍ ରଖ, ମୁଁ ଯଦି ଏମିତି ରହିବି ତ କୌଣସି ଜିନିଷ କୌଣସି କାମ କଲେ ଆପଣମାନେ ଦେଖିପାରିବେ କି ମୋର, ତ ଖାଲି କଥା ହେଲେ ମୋ ମୁହଁକୁ ଦେଖିବେ କି ଆପଣମାନେ, ଖାଲି ଯଦି ଖାଲି ମୁଁ କଥା ହେବି ନା, ଖାଲି କ'ଣ ଗପୁଛନ୍ତି ଗପୁଛନ୍ତି ଆଉ କିଛି କାମ ନାହିଁ ଆପଣମାନଙ୍କର, କେତେ ସାରା କମେଣ୍ଟ ଆସୁଛି ମୁଁ ଜାଣିପାରୁନି, କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ କିଏ କ'ଣ ଚାହୁଁଛି, କିଏ ଚାହୁଁଛି ମୁଁ ଏମିତି କଥା ହେଉଥିବି, କିଏ ଚାହୁଁଛି ମୁଁ କୌଣସି କାମ କରିକି ଆପଣମାନଙ୍କୁ ଦେଖୁଥିବି, ଆକ୍ଚୁଆଲି ବ୍ଲଗ୍ ମାନେ ହିଁ କ'ଣ ଆମେ କରୁଛୁ ସେଇଟା ଆପଣମାନଙ୍କୁ ଦେଖାଇବା। ତ ଯେତିକି ମୁଁ ବୁଝିଛି ଯେତିକି ମୁଁ ଜାଣିଛି, ତ ମୁଁ ଲିଜା ଦିଦି ପିଣ୍ଟୁ ଭାଇ ଏମିତି ସବୁ ଅଛନ୍ତି ବହୁତ, ମୁଁ ତାଙ୍କମାନଙ୍କୁ ଦେଖିକି ଇନସ୍ପାୟର ହୋଇକି ମୁଁ କରିଛି ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ସେମାନେ ଯାହା ଯେମିତି କରନ୍ତି ମୁଁ ସେମିତି କରି ସେମିତି ତ ମୁଁ କରିପାରିବିନି, ପୁରା ଚେଷ୍ଟା କରୁଛି ସେମିତି କିଛି କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଯେ କ'ଣ କ'ଣ ମୁଁ କରୁଛି। ତ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଲା ସେମାନେ ହିଁ ଜାଣନ୍ତି, ମୁଁ ଯାହା କଲି ତ ରଶ୍ମିତା ଦିଦିଙ୍କର ବ୍ଲଗ୍ରେ ଦେଖିବେ କମେଣ୍ଟ ସେ ଛାଡ଼ିଥିବେ ଆପଣଙ୍କୁ କ'ଣ ଟାଇମ୍ ପଚାରିଲେ କେତେଟା ଟାଇମ୍ ହେଇଛି, ତ ମୁଁ ଯଦି ବର୍ତ୍ତମାନ କହିବି ବର୍ତ୍ତମାନ ଟାଇମ୍ ହେଇଛି 10 ମୋର ସେ ଶେଷ ହେଇସାରିଲାଣି, ଆପଣଙ୍କୁ ଟାଇମ୍ ପଚାରାହେଲା ଏଇଭଳିଆ କ୍ୱେଶ୍ଚିନ୍ କରିବେ। ତ ଯାହା ମୁଣ୍ଡ ଯେତିକି ଯିଏ ଯେତିକି ଚିନ୍ତାଧାରା ସେତେ ସେତେ ମୋର କିଛି ମୁଣ୍ଡ ପୁରିବାର ନାହିଁ, ତ ମୁଁ ସେତେ କିଛି ଭାବିବାର ନାହିଁ, ମୁଁ ମୋର ମୋ କର୍ମ ମୁଁ କରିଚାଲୁଛି। ଆପଣମାନଙ୍କୁ ଭଲ ଲାଗିଲେ ଦେଖିବେ, ଭଲ ନ ଲାଗିଲେ ନ ଦେଖିବେ, ସେଥିରେ ବି ମୋର କିଛି ମାନେ କମ୍ପ୍ଲେନ୍ ନାହିଁ କି ଆପଣମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କ ମନ ଯାହା ହେବ ଆପଣମାନେ ସେୟା କରିବେ, ଆପଣମାନଙ୍କ ମନରେ ତ ମୁଁ ରଜାନୁ, ଆପଣମାନଙ୍କର ଇଚ୍ଛାରେ ସବସ୍କ୍ରାଇବ୍ କରିବେ, ଇଚ୍ଛା ନହେଲେ ନ କରିବେ। ଆଉ
आपण मैंने देखुं सब्सक्राइब करना से आम देखु जाणुचु तो भ्यूज के बढ़ुच्छे आम जापरचु कि सब्सक्राइब से बढ़ूनी ए नुए आपण इच्छा आपण भल लगे कर न भल लगे मुझे क्या पेसराइज करें जब भिड भल लगु मानने विवेक जार थी जे मुझे ब्लग तार देखुची कि सब्सक्राइब करनी तो सी जार ठीक विवेक थी से सब्सक्राइब कर बहुत जन कर बहुत फ्रेंड्स मत शीघ्र एत स्नेह सदा एत भल पाए मिली मैं ढेर सारा भल पाए लव यू टू से मोर से भाई भी मानक मोर जो मैंने भी मत सारा भल पाया दूसरे बहुत शीघ्र मत सारा भल पाए मिली पाखु आ जो मैंने भी मत बैड कमेंट करमती कल सेमती कल जे जाऊँ मत कौन भी मोर लव यू टू जो से भी मुझे बहुत स्नेह सदा कैर बहुत भल पाए तुम एमती चिंताधारा नहीं कि बढ़ आगू तो तुम चिंताधारा सब समस्त प्रति एमती था कौन से भल चिंताधारा तुम मनरे न आसु या ही मुझे बस जाए खाइबी तो कहते ना बुक प्रचुर आंब ये जो गच्छर पड़ी आंब पूरा नसी देखो तार केमी मुझे धोईकी आनी हाथ में भी पा लगे मुझे धोईकी आनी जो गच्छ आपण देखा से गच्छर आंब ये ना पड़ी देखते चेपचप हो पची जाए ना पचला गली पड़ू ये आंब तो बहुत बढ़िया लगुच खाइला बेलू ये देखु नसी तार केमी बाहर ये देखते पूरा गच्छपड़ा आंब ना तार नसी बाहर ये देखते कमती नसी बाहर तो भल लगे एमती गोटा बसिक खायापी आम छोट बड़े थिलु सब स्कूल जो आम जाऊ छोट छोट होती एमती गच्छर आंब टेका पकईकि आंब झड़ाती ना तो टेका पक तो झड़े पारे ना टेका पकईकि तो मो पाए ना लक्ष्य टेका पक झड़ी पारे ना तो पवन तेरे जो पवन होना धर वर्षा पवन आम से चारटा बेला हुए तो आम जाऊ आंब एम गोटे की नहीं आसिक खाऊ लुचिकी फेर जाऊ खराड़ा जदि क्या गच्छ मूल आंब का पड़ी थी कि खराड़ा लुचिकी भी जाऊ जो मैंने टेका पत्र पकाते आम से भी जाइ आण तो एमती पिलादिन आम खाऊ नसी ना उठे कौट लगे भी खंडिया तो पुअर लगिकपट ओठटा पुअर खंडिया से छुआ लोग जापार ना ना तार लगे मोर भी लग जाए तो देख चप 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 गच्छ आंब देशी आंब बहुत सुंदर बहुत सुंदर बहुत टेस्टी एमती खाइले भल लगे ना आपण मैंने कहे केमती लगे एमती आंब खाइले एमती के आगुरी आंब खाई आपण मैंने जो मैंने भी खाते निहत कमेंट करेंगे तो लिपस्टिक देखते लगला आंब देह चल तो मुझे खाई सारे आप सहित कथ भी मतलब ओठ फोटो लगे आपने देखिए फिर हसबे मो पा मैं छोट भाया मुझे सब वे एमती पिलाड़ी एम कर खाए कुरकुरी कौन थंडा कौन भाईना कहती ना पु ये जिदी को न करुच्ची तू से जिदी कर खायापी थंडा दि लसी मार्केट जाइए चारका जा भाईना कहे कह पु जो मो पुअर जीत जिदी नुह मत तो कौन थी से मो बड़ भणी मोर जाइलु चारका सपिंग करने तो भाईना कहते बाटे मो भी कहते कौन जो नहीं आ पुअर जीत जीतिक अझट नुह से जीती अझट आर आ पुह को बुझे बुझे ये बुझे बुझे मतलब जदि धर दुकान बंद अच्छे प्राय लसी दुकान बर्षा फुर्सा पग हेल्ले बंद हो जाए ना कि पीया पीती बोल कि कौन एमती आउ से दुकान की पचारे भी सी कहते जो पग का खोला ना से दुकान खोला ना मुझे कहि आते झगड़ा मुझे जमा से लसी गोटे दे पारे ना मत लसी गोटे दे पार झगड़ा हेल्ले कही ये कह पुह हेल्ले भूली जीव ताको जुआटे गोटे बाहर की कहीदेले पुह को भूल हे तत्ते कि भूल हेबन पुअर जीक अजट न तोर जीत अजट सब बेले भाईना मत एमती कहते छात पर कमी देखते मुंड फुंडा चुट्टी तो कुंडा हेबन ना तो देखते कमी मुंड फुंडा छुआ मैंने देखते कमी खेलुं पूरा बिल मझे गुड़ी उड़ाऊँ बिल मझे तो आमर ना देखते दिने भी बल लगी तो बल लगी ना कहार ख्याल ना हूँ तो आम छात पर आसी नु बोल बल टी बंद करनु तो समस्त कही नौ आज ब्लॉग टे आपण मानको केमती लगेगा निहाती मत जन कमेंट मध्यम तो आपण मैं डेली डेली किसी ना कि नुआ नुआ भिड मु बनवाप चेस्टा करुच्ची बनाऊँ तो आपण मैंने न देखिले मनटा बहुत दुख हे कष्ट तो प्लीज देखूँ
ब्लॉग देखंतु केमती लागछ निहायती कमेंट करंतु आ ब्लॉग देखी कि स्किप करंतुनी सब्सक्राइब मध्ये करंतु पाकर दे बेल बटन को मध्ये क्लिक करंतु किछि जण अछंती भाई भोनी माने कहउछंती कि दीदी तमरो वीडियोटा ना हम पाको को इवनिंग रे शो करछि दीदी ने परे शो करछि नाही ना तमे दी ऑल नोटिफिकेशन रे दबे देबो ताले मु छाडीबा पांत्रे के आपन पाको सर्वप्रथमे पहुंचि जीवो तो सेथि पे आपन पाखरे पहुंचि पनि समस्तन कहिनो छि आज रे ब्लॉग टी केमती लागला निहायती कहबे ता आज रे ब्लॉग को एटीएन करछि रहउछि नमस्कार।